ଆପଣ ବି ବନେଇ ପାରିବେ ଏମିତିକା ପ୍ରୋସେସ୍ରେ ଖଅଙ୍ଗା ମାଛର ତରକାରୀ। ରେସିପି ଖଅଙ୍ଗା ମାଛର ତରକାରୀ। ତ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ ଆଉ ଆପଣମାନେ ସବୁ ଦେଖିପାରିବେ। ତ ଚାଲନ୍ତୁ, ପ୍ରଥମେ ମାଛ ଗୁଡ଼ିକୁ ଧୋଇ ନେଇ ହଳଦୀ ଲୁଣ ଗୋଳେଇ ଦେଇଛି। ତାପରେ ଏଠି କଡ଼େଇରେ ତେଲ ଗରମ ହେଲା ପରେ ସବୁତକ ମାଛ ଗୁଡ଼ିକୁ ମୁଁ ଏଠି ଭାଜି ନେଇଯାଉଛି। ଗୋଟେ ଗୋଟେ କରି ସବୁ ପିସ୍ ମୁଁ ଏଠି ପକାଇ ନେଇଯାଉଛି। ତ ଆପଣମାନେ ତ ଜାଣିଥିବେ ଖଅଙ୍ଗା ମାଛ ଛୁଆମାନଙ୍କ ପାଇଁ ବହୁତ ଭଲ, କାହିଁକିନା ତା'ର ଜମା ବି କଣ୍ଟା ନଥାଏ, ଗୋଟେ ହିଁ କଣ୍ଟା ଥାଏ, ଯେଉଁଟାକି ଛୁଆଙ୍କୁ ଖାଇବାକୁ ସୁବିଧା ଆଉ ବଢ଼ିଆ ମଧ୍ୟ ଲାଗେ। ତ ଦେଖିପାରୁଥିବେ ମୁଁ ଏଠି ମୁଣ୍ଡ ଆଉ ଲାଞ୍ଜକୁ ଟିକେ ହାଲକା ଭାଜି ନେଇଯାଇଛି, କାହିଁକିନା ମୁଣ୍ଡ ତ ଖାଇବାକୁ ସମସ୍ତେ ହିଁ ଭଲ ପାଆନ୍ତି। ତ ଦେଖିପାରୁଥିବେ ଏଠି ମୁଁ ଭଲସେ ଭାଜି ନେଇଯାଇଛି। ମାଛ ତରକାରୀରେ ଆପଣମାନେ ଯେତେ ହାଲକା ମସଲା ଦେବେ, ଝୋଳ ଯେତେ ପତଳା ହେବ ଖାଇବାକୁ ଭଲ ଲାଗିବ, ଆଉ ଯେତେ ଖାଉଥିଲେ ବି ମନ ଜମାରୁ ବି ବୁଝିବନି। ତ ଖଅଙ୍ଗା ମାଛର ଝୋଳ ତ ସମସ୍ତେ ଭଲ ପାଆନ୍ତି, ତ ସମସ୍ତେ ଖାଇବାକୁ ମଧ୍ୟ ଭଲ ପାଆନ୍ତି। ଦେଖିପାରୁଥିବେ ଏଠି ମୁଁ ଗୋଟି ଗୋଟି କରି ସବୁତକ ମାଛ ପିସ୍ ଭାଜି ନେଇଯାଇଛି। ତ ଦେଖନ୍ତୁ ଏଠି ଅଧିକ ବି ଭାଜିବେନି, କାହିଁକିନା ମାଛ ଝୋଳରେ ଟିକେ କମ୍ ହାଲକା ଭାଜିଲେ ଭଲ ହିଁ ଲାଗେ, ବେଶୀ କଡ଼ା ଭାଜିଲେ ତା'ର ଟେଷ୍ଟ ହିଁ ରୁହେନି। ତ ମୁଁ ଏଠି ସେଇ କଡ଼େଇରେ ତେଲ କିଛି ବଞ୍ଚିଥିଲା, ତ ସେଇ ତେଲକୁ ନେଇଯାଇଛି। ତା ଦେହରେ ଏଠି କାଟି ରଖିଥିବା ଆଳୁକୁ ଭାଜି ନେଇଯାଉଛି। ତ ଅଧିକ ଭାଜିବେନି, ହାଲକା ଫ୍ରାଏ କରିବେ, କାହିଁକିନା ମାଛ ଝୋଳରେ ଅଧିକ ଭାଜିଲେ ମାଛର ସ୍ୱାଦ ହିଁ ପଳେଇଯାଏ। ତ ଏଇଟା ତ ସହଜ ଖଅଙ୍ଗା ମାଛ। ତ ଏଠି ଦେଖିପାରୁଥିବେ ଆଳୁ ଗୁଡ଼ିକ ହାଲକା ବ୍ରାଉନ୍ ହେଇ ଆସିଲା ପରେ ମୁଁ ଏଠି ସବୁତକ ଆଳୁକୁ କାଢ଼ି ନେଇଯାଉଛି। We've been waiting for so long. We've been waiting for this time to begin. We ain't getting any older. I kind of feel ଆଳୁ a little ସମ୍ପୂର୍ଣ୍ଣ ଭାବେ ହେଇ ଆସିବା younger. ପରେ ମୁଁ ସେଇ କଡ଼େଇରେ ତେଲ ପକାଇ ବେଶୀ ଜିରା ଫୁଟାଇ ନେଇଯାଉଛି। ତାପରେ କାଟି ରଖିଥିବା ପିଆଜକୁ ମୁଁ ଏଠି ହାଲକା ଫ୍ରାଏ କରି ନେଇଯିବି, କାହିଁକିନା ମୁଁ ଏଠି ମସଲା ବି ଅଧିକ ଦେଉନି। ହାଲକା ପତଳା ଝୋଳ ହେଲେ ଖଅଙ୍ଗା ମାଛର ଟେଷ୍ଟ ଆହୁରି ବି ସ୍ୱାଦ ହୁଏ। ତ ଏଠି ଅଦା ରସୁଣ ପେଷ୍ଟ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ତାକୁ ମଧ୍ୟ ଏଠି ଆଡ଼୍ କରି ନେଇଯାଉଛି। ତ ଭଲ ଭାବରେ ମିକ୍ସ କରିନେଲା ପରେ ସେଥିରେ ଟିକେ ମୁଁ ହଳଦୀ ଆଡ଼୍ କରି ନେଇଯାଉଛି। ଏଠି ଦେଖିପାରୁଥିବେ ଟିକେ ହାଲକା ପାଣି ଦେଇ ମୁଁ ଏଠି ଘାଣ୍ଟି ନେଇଯାଉଛି। ତାପରେ ମୁଁ ଏଠି ଧନିଆ ଗୁଣ୍ଡ, ଜିରା ପାଉଡ଼ର ଆଉ ସେଥିରେ କିଛି ଲଙ୍କା, ଆମର କାଶ୍ମୀର ଲଙ୍କା ଗୁଣ୍ଡ କିଛି ଆଡ଼୍ କରି ନେଇଯାଉଛି, କାହିଁକିନା କଲରଫୁଲ୍ ଦେଖାଯିବ ଆଉ ହାଲକା ରାଗ ମଧ୍ୟ ହେବ, ଛୋଟ ପିଲା ବି ଖାଇପାରିବେ। ତ ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ନେଇଯାଉଛି ଆଉ କିଛି ଗରମ ପାଣି ହାଲକା ଦେଇକି ମସଲାକୁ ଘାଣ୍ଟି ନେଇଯାଉଛି। ତାପରେ କାଟି ରଖିଥିବା ଟମାଟୋକୁ ମଧ୍ୟ ପକାଇ ନେଇଯାଉଛି। ଯେପର୍ଯ୍ୟନ୍ତ ଟମାଟୋ ମେଲ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ଘାଣ୍ଟୁଥିବେ। ତ ଏଠି ଦେଖିପାରୁଥିବେ ମୋର ମସଲାଟା ଅଲରେଡ଼ି ରେଡ଼ି ହେଇଯାଇଛି। ମସଲା ରେଡ଼ି ହେଇଯିବା ପରେ ମୁଁ ଏଠି ଭାଜି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରି ନେଇଯାଉଛି। ଆଉ ସେଥିରେ କିଛି ଫିସ୍ ମସଲା ଯେଉଁଟାକି ମୁଁ ଏବେ ଆଡ଼୍ କରି ନେଇଯାଉଛି, କାହିଁକିନା ପରେ ଆଡ଼୍ କଲେ ବା ମସଲା କଷା ହେବା ଟାଇମ୍ରେ ଆଡ଼୍ କଲେ ତା'ର ସ୍ୱାଦଟା ଅଲଗା ପ୍ରକାର ହୁଏ। ତ ଦେଖିପାରୁଥିବେ ଏଠି ମସଲା ଆଉ ଆଳୁକୁ ମୁଁ କଷିଲା ସମୟରେ କେତେ ସୁନ୍ଦର ଦେଖାଯାଉଛି, ଆଉ ମସଲା ମଧ୍ୟ କଡ଼େଇରେ ଟିକେ ବି ଲାଗିନାହିଁ। ତ ଏଠି ମୁଁ ଗରମ ପାଣି ଆଡ଼୍ କରି ନେଇଯାଉଛି। ତ ଦେଖିପାରୁଥିବେ ତରକାରୀଟା କେତେ ପତଳା ଝୋଳ ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଏଠି ପାଣି ଫୁଟିଲା ପରେ ମୁଁ ଏଠି ଭାଜି ରଖିଥିବା ମାଛକୁ ପକାଇ ନେଇଯାଉଛି। ତାପରେ ମାଛ ଟିକେ ଅଧିକ ସମୟ ସିଝିଲେ ହିଁ ଭଲ ଲାଗେ। ତ ଏଠି ହେଇଗଲା ପରେ ମୁଁ ଏଠି ଗରମ ମସଲା ଆଡ଼୍ କରି ନେଇଯାଉଛି। ତ ଆପଣ ଦେଖିପାରୁଥିବେ ମୁଁ ଏଠି ଧନିଆ ପତ୍ର ମଧ୍ୟ ପକାଇ ଦେଉଛି। ତ ମୋର ତରକାରୀ ଏଠି ରେଡ଼ି ହେଇଗଲା। ତ ଦେଖିବା କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ ଖଅଙ୍ଗା ମାଛର ତରକାରୀ କେତେ ପତଳା ଝୋଳ ଆଉ କେତେ ଡେଲିସିୟସ୍ ମଧ୍ୟ ଦେଖାଯାଉଛି। ତ ମୋର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆପଣମାନେ ସେୟାର, ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଥ୍ୟାଙ୍କ ୟୁ।
watching for this process.